ହୁଏତ ତୁମର କେଇ ପଦ କଥା ତାକୁ ଭାରି କଷ୍ଟ ଦେଉଛି। ଯଦି କେବେ ଭଲ ପାଉଛ ତ ଜଣକୁ ହିଁ ଭଲ ପାଅ। ଯେଉଁ ନିଶା ଜଣଙ୍କ ପ୍ରେମରେ ଅଛି ନା ତାହା ଅଧିକ ଜଣରେ କାହିଁ। ଆଉ ଯେଉଁମାନେ ଏକଥା ମାନି ନାହାନ୍ତି ମନେ ରଖ ସେ ଆଉ କେବେ ବି ସଚ୍ଚା ପ୍ରେମ ତାକୁ ମିଳିବ ନାହିଁ। ଭାଙ୍ଗି ଯାଉଥିବା ବିଶ୍ୱାସ ଆଉ ହରାଉଥିବା ସମ୍ପର୍କ କେବେ ବି ଫେରି ଆସେ ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ତା'ର ମନ। ଯଦି ମନ ସଫା ନଥିବ ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେ ନାହିଁ। ସେ ପଦପଦବୀରେ ନଥାଇ ଯିଏ ଗରିବ ଦୁଃଖୀକି ସାହାଯ୍ୟ କରେ ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ଯଦି ଆବଶ୍ୟକଠାରୁ ଅଧିକ ମିଳେ ଗାଈକୁ ମଧ୍ୟ ଆବଶ୍ୟକତାଠାରୁ ଅଧିକ ଘାସ ଦେଲେ ସେ ତା ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯଦି କାହାକୁ ସମ୍ମାନ ପ୍ରଶଂସା ଓ ଅଧିକାର ଆବଶ୍ୟକ ଠାରୁ ଅଧିକ ମିଳେ ସେ ତାହାର ମହତ୍ଵ ବୁଝିନଥାଏ, ତା'ର ଦୁରୁପଯୋଗ କରେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି ଛୋଟ ଲାଇକ୍ ଓ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଜୟ ବଜରଙ୍ଗବାଲି। ନମସ୍କାର।